ଚିକେନ ମସଲା, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ହଳଦୀ। ଆଲୋ ଚାହା କରୁଛି କି କରୁଛୁ ବା? ହଉ ମସଲା ଚାହା ହେଇଗଲା। ନିଅ ତ୍ରିପୁରୀ ବୋଉ ଷ୍ଟାଇଲିଆ ମସଲା ଚାହା। ଆଲୋ ଆଉଛୁ ତ ଆଉଛୁ, ଘରକୁ କାହିଁ ଏମିତି ଦୁମୁ ଦୁମୁ କରିକି ଚାଲିକି ଆଉଛୁ? ଲାଗୁଛି ଘରଟା ଓଲଟି ପଡିବ ବୋଲି। ମଣିଷ ପିଅନ୍ତି? ଆଲୋ ଆକୁ ଚାହା କରୁଛୁ ନା ମଲା ମଶା ତରକାରୀ ବା? ଆକୁ ମଣିଷ ପିଅନ୍ତି କି? ନାଇଁ ପଶୁ ପକ୍ଷୀ ମାନେ ପିଅନ୍ତି। ଆଲୋ ଭଲ ଚାହା ପିଉଛୁ ଆଉ। ଆଲୋ ଚାହା ପିଇ ପିଇ କରା ବାଳ ଗୋଡା ପାଚିଗଲାଣି। ତୁ ମତେ ଚାହା ପିଇ ଶିଖଉଛୁ? କଣ କରିବି ଲୋ ମୁଁ ଆମେ କିଣି ଝିଅଟାର କିଛି ଦିନ ପରେ କିଛି ଦିନ ହେଲା କହୁଛି ଏ ମୁଣ୍ଡ ବଳଟାକୁ କଲର କରିବି ବୋଲି। ମୋ କଥାକୁ କିଏ ସିନା ଶୁଣିଲେ ହଅନ୍ତା। କହୁଛି ଟିକେ ଟିଭି ନ୍ୟୁଜରେ ବାହାରିବେ ବୋଲି। ମୋ କଥା କିଏ ଟିକେ ସିନା ଶୁଣିଲେ ହଅନ୍ତା। ଏ ପୁଅଟା ତ ମଟର ଗାଡ଼ିଟା ଘୁଁ ଘୁଁ କରୁ ଆକୁ ଡେରି ହେଇଯାଉଛି। ଉଠୁ ଭଲ ଏମାନଙ୍କର ଯାଉଛି ଆଉ ନା ଆଉଛି ବା। ଆଲୋ ଏ ଝିଅଟା ଥିଲା ବୋଲି ପିଲାଙ୍କର ଦାନ୍ତ ବସ ଆଉ ଟିକେ କଳା ଦେଲା ବୋଲି ଚୁଟିଟା 2 ମିନିଟରେ କଲର ହେଇଗଲା। ନହେଲେ ବୋଉ ହେଇପାରିଥାନ୍ତା। ବୋଉ ପ୍ରଣାମ। ଆଲୋ କିଏ ବା? ମୁଁ ପରା ସାଥୀ ବୋଉ। ଆଲୋ ହଁ ହଁ ମୋରି ଅଣ୍ଡିରି ସୁନ୍ଦରିଆ ପୁଅର ମାଇକି ନାଟି ତୁ? ନାଇଁ ଆଲୋ କଣ କହୁଛୁ କଣ? ଆଚ୍ଛା ଆଜ୍ଞା ଆପଣ ଏ ପ୍ରୋଗ୍ରାମରେ କଣ କରୁଛନ୍ତି? ମତେ ଜଣେ କହିଲେ ଦେଖିଲା ବେଳକୁ ତମକୁ ଜାଣିଥିଲେ ତମେ ଏଠି ଜମା ଆଲୋ ନ ଆସେ। ଆଚ୍ଛା କହିବି ଏ ପ୍ରୋଗ୍ରାମରେ କଣ ହଉଛି? ଏଇ ରୋଷେଇ ବିଷୟରେ କଣ ଏକ୍ସପିରିଏନ୍ସ ଅଛି ଦେଖିବାକୁ ଡାକୁଛି। ସେଥିପାଇଁ କଣ ପାତିଆ ପୁରେଇକି ଆଣିଛି। ଆଲୋ ପାତିଆ କାହିଁ ପୁରେଇଥିଲୁ? ବେଟେରେ ପନିକି ବସେଇ ଦେଲୁନୁ। ପାତିଆ ପୁରେଇକି ଆଣିବି। ଏ ଖଚଡା ପିଲାଟାର କଣ କରିବି ଯେ ମୁଁ? ସିରା କହୁଥିଲା କାଳେ ଇଏ କଣ ପ୍ରୋଗ୍ରାମଟା ଟିଭିରେ ବାହାରିବ। ସେଇଥିପାଇଁ ଚଷମାଟା ପିନ୍ଧିକି ଟିଭି ହଉଛି। ତମ ଏହି ଗୁଣ ପାଇଁ ତମକୁ ଛାଡିକି କଟକରେ ରହୁଛୁ। ଏଠି ମୁଁ ଟିଭି ପ୍ରୋଗ୍ରାମ କରୁଛନ୍ତି କେତେ ଲୋକ ଦେଖୁଛନ୍ତି। ଆପଣ ଶାଶୁରାଣୀ ଅଛି ଏମିତି କଥା କଣ କହୁଛନ୍ତି? ପୁରୁଷ ରୋଷେଇ ଜାଣିନ ଦରକାର କି ନାହିଁ? ତାକୁ ନେବା ବଡ ପ୍ରସାରଣ ହଉଛି ଦେଖିପାରୁଛ କି ନାହିଁ? ହଁ କେତେ ବଡ ପ୍ରସାରଣ ହଉଛି ଆମେ ଜାଣିଛୁ ଲୋ। ଆଲୋ କଟକରେ ରହି ବେଶୀ ଛଟକ ଦେଖଉଛୁ। ତୁ କଣ ମତେ ଅସୁରାଣୀ କହିବୁ? ମତେ ଅସୁରାଣୀ କହିବୁ? ନାଇଁ ମୁଁ ଅସୁରାଣୀ ହେଇଥିବି ନା। ଆମେ ଜାଣିଛୁ କି ତୁମର ମହା ଅସୁରାଣୀ। ଏ ବୁଢୀକି ମତେ କିଛି ଶୁଭୁନି। ଆଲୋ ପାଲା ମୁଁ ବଞ୍ଚି ପାଲା ମୁଁ ବଞ୍ଚି ତୁ ପାଲା କରିଥିଲ। ହଁ ମୁଁ ଜାଣିଛି। ଏ ଲୋକମାନେ ବସିଛନ୍ତି କିଏ ଜାଣିଥିବ କିଏ ପାଲା କରିଛି କିଏ ପାଲା ନ କରୁ। ଆଲୋ ମୁଁ ବି ଜାଣିଛି ଏଇ ଲୋକମାନେ ଯୋଉ ବସୁଛନ୍ତି ଜାଣୁଥିବେ କିଏ ପାଲା କରିଛି। ଧନ୍ୟବାଦ। ସମୟ ସମାପ୍ତ ହେଇଯାଇଛି।